ଓଡ଼ିଶାରେ ଭ୍ରଷ୍ଟାଚାରୀଙ୍କ ରାଜ, ଦୁର୍ନୀତିଖୋର ନେତାଙ୍କ ଦୁରାତ୍ମରେ ଅତିଷ୍ଠ ଓଡ଼ିଶା। ପରାଗ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ, ପରିବାରବାଦ ମୂଳୋତ୍ପାଟନ ପାଇଁ ସୁକିନ୍ଦା ମହିଳା ସମାବେଶରେ ଧର୍ମେନ୍ଦ୍ରଙ୍କ ଆହ୍ୱାନ, କହିଲେ ଓଡ଼ିଶାରେ ଉଇ ଖାଇଯାଉଛି ମୋଦି ସରକାରଙ୍କ ଅନୁଦାନ। ରାଜ୍ୟରେ ଆରମ୍ଭ ହେଲା କି ନୂଆ ଟ୍ରେଣ୍ଡ, ପୋଲିସ ଉପସ୍ଥିତିରେ 5T ଗଞ୍ଜି ପିନ୍ଧା ଯୁବକଙ୍କ ଉତ୍ପାତକୁ ନେଇ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ ଗଣତନ୍ତ୍ରରେ ସୀମା ଲଙ୍ଘିଲେ ଲୋକେ ଦେବେ ଜବାବ, ଇନ୍ଦିରା ଗାନ୍ଧୀଙ୍କ ଏକ ଛତ୍ରବାଦୀ ମନୋବୃତ୍ତିର ବି ଜବାବ ଦେଇଥିଲେ ଭୋଟର। ବଡ଼ଚଣାରେ ପ୍ରଶାସନ ପାଲଟିଲା, ରାଜନୈତିକ କର୍ମୀ ଦଳୀୟ ରିଭ୍ୟୁ ମିଟିଂରେ ଆଇଆଇସିଙ୍କ ଉପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ଗଣତନ୍ତ୍ରର ହତ୍ୟା ବୋଲି କହିଲା ବିଜେପି, ଗମ୍ଭୀରତାର ସହ ନେଇ ମାମଲାକୁ ରୁଜୁ କରିବାକୁ ଏସ୍ପିଙ୍କ ନିକଟରେ ଫେରାଦ ହେଲା ଦଳ। ବିପଦରେ ଗଜରାଜ ବେଫିକର, ରାଜ୍ୟ ସରକାର ହାତୀ ମୃତ୍ୟୁ ନେଇ ଚିନ୍ତା ପ୍ରକଟ କଲେ ହାଇକୋର୍ଟ, ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ। 11 ତାରିଖରେ ହାତୀ ସୁରକ୍ଷା ନୀତି ପ୍ରସ୍ତୁତି ବୈଠକ, ରାଜ୍ୟ ସରକାରଙ୍କ ଜଏଣ୍ଟ ଟାସ୍କଫୋର୍ସ ଟିମ୍କୁ ହାଜର ହେବାକୁ ନିର୍ଦ୍ଦେଶ। ହାତୀ ମୃତ୍ୟୁ ମାମଲା ନେଇ ହାଇକୋର୍ଟରେ 17 ମାମଲା।